ଶ୍ରୀଜଗନ୍ନାଥ ସେନା ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ ସିଟୁର ଆଇନ ଅମାନ୍ୟ ଆନ୍ଦୋଳନ ବର୍ତ୍ତମାନ ଖବର ସମ୍ପୂର୍ଣ୍ଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଆରଟିଓ ଗଣେଶ୍ୱର କହଁରଙ୍କର କନ୍ଧମାଳ ଜିଲ୍ଲା ଫୁଲବାଣୀ କାଳେଶ୍ୱର ମନ୍ଦିର ନିକଟସ୍ଥ ନିଜ ବାସଭବନଠାରେ ନିର୍ମାଣାଧୀନ ଥିବା ଦୁଇ ମହଲା କୋଠା ନବରଙ୍ଗପୁର ମୈତ୍ରୀ ବିହାର କେବି ସ୍କୁଲ ଗଳି ନିକଟରେ ଥିବା ବାସଭବନ ଗଣେଶ୍ୱର କହଁର ଆରଟିଓଙ୍କର ଡ୍ରାଇଭର ନିରଞ୍ଜନ କାର୍ଜୀଙ୍କର ରାୟଗଡ଼ା ଗଜପତିରେ ଥିବା ବାସଭବନ ଭୁବନେଶ୍ୱର କଳରଙ୍ଗ ଆଦିତ୍ୟ ଏଜେନ୍ସି ନିକଟରେ ଥିବା ଫ୍ଲାଟ ଗଣେଶ୍ୱର କହଁର ଆରଟିଓଙ୍କର ନବରଙ୍ଗପୁର ଅଫିସ ଚାମ୍ବର ଆଦି ପାଞ୍ଚଟି ଜାଗାରେ ଏକକାଳୀନ କୋରାପୁଟ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ କଳାହାଣ୍ଡି ଇନ୍ସପେକ୍ଟର ନୂଆପଡ଼ା ଇନ୍ସପେକ୍ଟର ଭାଗ ନେଇଥିଲେ। ଆରଟିଓ ନବରଙ୍ଗପୁର ଗଣେଶ୍ୱର ବେହେରାଙ୍କର ନିଜ ଜିଲ୍ଲା କନ୍ଧମାଳ ଫୁଲବାଣୀ ହୋଇଥିବାରୁ ନୂଆପଡ଼ା ଓ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବ୍ରତ ମହାନନ୍ଦ ଗଣେଶ୍ୱର କହଁରଙ୍କର ନିଜ ବାସଭବନରେ ସ୍କୁଲ କଲେଜ ଛାତ୍ରମାନଙ୍କୁ ଭଡ଼ା ଦେଇଥିବା ତିରିଶଟି ଘର ମା ଫିଲିଂ ଷ୍ଟେସନ ପେଟ୍ରୋଲ ଟାଙ୍କି ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ ପ୍ରମୁଖ ଚଢ଼ାଉ କରି ଗଣମାଧ୍ୟମକୁ ଡିଏସ୍ପି ମହାନନ୍ଦ ସୂଚନା ଦେଇଥିଲେ। ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ଚଢ଼ାଉ ଶେଷ ନ ହେବା ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଗଲା ତାହା ସଠିକ କଳନା କରିହେବ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ଅମୃତ ଟିଭି। ମୁଁ ଡିଏସ୍ପି ଭିଜିଲାନ୍ସ କଳାହାଣ୍ଡି ଏବଂ ନୂଆପଡ଼ା। ଆଜି ଆମେ ଗଣେଶ୍ୱର କହଁର, ଯିଏକି ନବରଙ୍ଗପୁର ଜିଲ୍ଲାରେ ଆରଟିଓ ହିସାବରେ କାର୍ଯ୍ୟରତ ଅଛନ୍ତି, ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା। ସେହି ଅଭିଯୋଗର ଆଧାରରେ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନ ଜୟପୁରଙ୍କର ନିର୍ଦ୍ଦେଶରେ ଆଜି ଏକକାଳୀନ ପାଞ୍ଚଟି ଜାଗାରେ ରେଡ୍ ଜାରି ରହିଛି, ଏବଂ ଏଇ ଯେଉଁ ଜାଗାରେ ଆପଣ ଛିଡ଼ା ହୋଇଛନ୍ତି ଏଇଟା ହେଉଛି ତାଙ୍କର ପୈତୃକ ଘର। ଏଇଠି ଗୋଟେ ଦ୍ୱିତଲା ବିଶିଷ୍ଟ ଗୋଟେ କଲେଜ ଏବଂ ହାଇସ୍କୁଲର ଷ୍ଟୁଡେଣ୍ଟମାନେ ରହୁଛନ୍ତି, ଏବଂ ଆଜି ଆମର ନବରଙ୍ଗପୁରରେ ତାଙ୍କ ଅଫିସରେ, ତାଙ୍କର ବାସଭବନରେ, ପାଲାଖେମୁଣ୍ଡରେ ଏବଂ ଭୁବନେଶ୍ୱରରେ ମଧ୍ୟ ଗୋଟେ ଫ୍ଲାଟ ଘର ରହିଥିବାର ଜଣାପଡ଼ିଛି। ଆଉ ଆମର ତଲାସି ଜାରି ରହିଛି ଏବଂ ସବୁ ଆକଳନ ହେଲା ପରେ ସବିଶେଷ ତଥ୍ୟ ଜଣେଇ ଦିଆଯିବ। ଆଚ୍ଛା ଆଜ୍ଞା, କେତେଟା ଜାଗାରେ ରେଡ୍ କରାଯାଉଛି? ଏକକାଳୀନ ଆମର ପାଞ୍ଚଟି ଜାଗାରେ ଯାଉଛି। ବର୍ତ୍ତମାନ କ'ଣ କ'ଣ ଜବତ ହେଲାଣି ରେଡ୍? ଏବେ ତାହା ଜଣାପଡ଼ିବ ନାହିଁ, ସବୁ ଆକଳନ କଲା ପରେ କହିବି। ଗୋପାଳପୁରଠୁ ରାୟପୁର ଜାତୀୟ ରାଜପଥର ଅବସ୍ଥା ଏପରି ବିପଦ ଅବସ୍ଥାରେ, ଏହି ରାସ୍ତା ଏପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତା ହେବାର ଗୋଟେ ବର୍ଷରୁ ଅଧିକ ବି ହୋଇନାହିଁ, କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଯିବା ଆସିବା କରେ, କିନ୍ତୁ ଏହି ରାସ୍ତାରେ କେତେବେଳେ ବି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆରକେଡି ନାମକ ଏକ ଠିକା ସଂସ୍ଥା ନିମ୍ନମାନର କାମ କରିଥିବାରୁ ଏହିପରି ଅବସ୍ଥା ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। ଗତ କିଛିଦିନ ତଳେ ଏହି ମୁଖ୍ୟ ରାସ୍ତା ବନ୍ଦ ହୋଇଥିଲା, ଫଳରେ ଜନସାଧାରଣଙ୍କ ଯିବା ଆସିବାରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ବାଲିଗୁଡ଼ାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଅମୃତ ଟିଭି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ 545 କୋଟିରୁ ଊର୍ଦ୍ଧ୍ୱ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ବିନା ଅନୁମତିରେ ଏକ ପ୍ରାଇଭେଟ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ରଖିବା ଘଟଣାର ଭିଜିଲାନ୍ସ ତଦନ୍ତ ସହ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ଏକ ଲିଖିତ ଏତଲା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ ଏତଲାରେ ଦର୍ଶାଇଛନ୍ତି ଯେ
श्रीमंदिर प्रशासनिक अधिकारी माने समस्त आईन को जलांजलि देवा सह श्रीमंदिर परिचालना कमिटी सह आलोचना नकरी महाप्रभुंक टंका को येस बैंक रे डिपोजिट करिथिले। वर्तमान येस बैंक देवालिया परिस्थिति रे थिबारु टंका गुडी को बुडीबार आशंका रहिछि। तेणु विजिलेंस तदंत करा जाई जे प्रशासनिक अधिकारी माने एपरि कार्य करिछंति सेमानक विरुद्ध रे कार्यनुष्ठान केउ राष्ट्रायत बैंक रु महाप्रभुंक केते टंका येस बैंक को स्थानांतर करा जाईछि तार हिसाब येस बैंक रु टंका काढ़ विभिन्न महलरु श्रीमंदिर प्रशासन को कहुले श्रीमंदिर प्रशासन काहीक काढ़ी नाला तार उत्तर एही कारोबार रे केउ अधिकारी माने अछंती ओ केते लांचरो कारोबार होईछि तार तदंत करा जाउ बोली एतलारे उल्लेख करा जाइथिबा श्री पटनायक कहिछंती। अफसर माने तरे जड़ित ताकु तुरंत गिरफ करबा अमर दाबी अमर दाबी अमर दाबी अमर दाबी नज दाबी सरकार तमे मानि नियो समस्त दोषी को दंड देबा अमर दाबी अमर दाबी अमर दाबी जगन्नाथ को पार्टी नाही बोली को भाबितो समस्त चुप रहिबा चलिबा नाही चलिबा नाही चलिबा नाही ଘୋଟାଲା କଥା ବିଭିନ୍ନ ଗଣମାଧ୍ୟମରେ ବହୁତ ଦିନ ଆଗରୁ ଖବର ପ୍ରଚାରିତ ହୋଇସାରିଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନ ଦିଆଯାଇଥିବା ସତ୍ତ୍ୱେ କାହିଁକି सर्वभारतीय कर्मजीवी महिला समन्वय समिति और भारतीय श्रमिक केन्द्र सीटु पक्षर अंतर्जातीय महिला दिवस परिप्रेक्षी में एक विक्षोभ शोभायात्रा अपराह्न बारघटिका समय मोचिसाई छक बाहरी जिलापा कार्यालय सम्मुखें पहुंची विक्षोभ प्रदर्शन सह आईन अमान्य करी 50 रु ऊर्ध महिला गिरफ होइथिले। पौर संस्था कार्य करिथिबा सफेई कर्मचारी महिला मानकु रातिरे कार्य करिबा पई देइथिबा आदेश को शोभायात्राकारी माने विरोध करिथिले। समान कामकु समान मजूरी स्कीम श्रमिक जथा आशा अंगनवाड़ी कर्मी पाचिका मानकु श्रमिकर मान्यता 45तम श्रम सम्मेलन सिद्धांत को कार्यकारी करिबा निर्वाचित संस्था मानक महिला मानक उपयुक्त संरक्षण व्यवस्था करिबा नारी और शिशु मानक उपरे हेउथिबा हिंसा को बंद करिबा आदि दाबी नै आंदोलन करा जाइथिला। एही कार्यक्रम रे सीटु जिला संपादक जगन्नाथ देव महिला श्रमिक नेत्री बनवासिनी महापात्र अंगनवाड़ी नेत्री ममता महापात्र वरिष्ठ आईनजीवी शरद कुमार रायगुरु टुना नायक बीरंची बेहरा प्रमुख वक्तव्य रखिथिले। एही शोभायात्रा को विभूति राउतरे मनोरंजन महाराणा देव साहू उमा बेहरा बालकृष्ण बेहरा प्रमुख शोभायात्रा को परिचालना करिथिले। आसंता काली आपन माने जानि छले विश्व महिला दिवस विश्व महिला दिवस परिप्रेक्षीरे सीआईटी आ कर्मजीवी महिला समिति के थ्रू आज पूरी जिला बालक ऑफिस आगे आईन अमान्य आंदोलन करबा पाई बाध्य होई छी। आईन काहे कि अमान्य होई छी आईन आज काहे कि समान नहीं समान काम को समान मजदूरी काहे कि अध्यावधि भारत वर्ष लागू होला नहीं मान सुप्रीम कोर्ट 2013 राज्य सरकार केंद्र सरकार अद्यावधि कार्यकारी करशेष बड़ कथी महिला मानवा पुरुष जो भी कम कर सब ठिकादारी प्रथा चली ठिका प्रथा कम कर श्रम आईन गुड़िक अच्छी जो 44 गोटी श्रम आईन लागू आज विक्षोभ धारणा आईन मान्य आंदोलन होची कर्मजीवी महिला माने आसंता काली रविवार पड़ुची जेहेतु आंतर्जातिक महिला दिवस तेणु आम आज महिला मान तरफ कर्मजीवी महिला माने शोभायात्रा आसिले दाबीपत्र दिया विक्षोभ करिवे आईन मान्य करिवे सरकार जो 45तम श्रम सम्मेलन रे जहाँ गृहीत होइतला ताकु कार्यकारी करूना समान काम को समान मजूरी देले नाही सर्वनिम्न मजूरी 21,000 टंका सरकार निष्पत्ति कले कार्यकारी करूना पूरी रे जो महिला माने सफे कर्मचारी भाव में अच्छा से मानक राति कम करने कहुची निर्देश आमे ताको विरोध करुचु आशा पाचिका अंगनवाड़ी कर्मी जो मानकर अवदान जो आज भारत टेक रखी से मानक सरकार श्रमिक भाव कहना कहते स्वेच्छासेवी अरे एम जदि स्वेच्छासेवी तुम्हें MLA MP मैंने केमी दरमा नब तुम्हें तो जाइ स्वेच्छार काम करने तुम्हें दरमा अच्छी MLA लक्षे टा पाइब MP 1.5 लाख टा पाइब मंत्री पाइब गाड़ी घोड़ा कौन कौन सब पाइब जी तले कम करेक तार दरमा नाई तार राति पाइले चाकरी नाई
तेणु ता विरुद्ध आम कौ सरकार स्कीम श्रमिक मान श्रमिक मान्यता दिंतु समान काम को समान मजूरी दिंतु महिला मानों पर निर्वाचित संस्था मानक 50% संरक्षण रो यही आम दाबी ए दाबी नहीं कि आंदोलन जोरदार कर अमृत दुनिया सत्य पढ़ंतु सठिक पढ़ंतु पढ़ंतु अमृत दुनिया वो जिंदगी भी क्या जिसमें प्यास ना हो इस खुशियों के सीजन पे बुझाइए अपनी प्यास सिर्फ अमृत के साथ अमृत वाटर विथ आयरन मिनरल्स प्यास जरूरी है अमृत दुनिया सत्य पढ़ंतु सठिक पढ़ंतु पढ़ंतु अमृत दुनिया ताजगी का एहसास अपने होठों से रूह तक अमृत वाटर विद आयरन मिनरल्स प्यास जरूरी है अमृत टोन मिल्क कैल्शियम रो शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर अमृत टोन मिल्क मीना जी मावा आपके सफर में आपके साथ स्वाद और क्वालिटी में दमदार ₹5 में प्रीमियम टेस्ट मीना जी मावा अब प्रीमियम पैक में मीना जी प्रीमियम पान मसाला सिर्फ ₹5 में मस्त मजा मीना जी प्रीमियम पान मसाला अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए मीना जी पाचक अजवाइन पाचक और गैस नाशक खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला खाओ चटपट हजम झटपट मीना जी पाचक आमला अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान हेल्दी हर्बल और गुणकारी मीना जी पाचक जिंजर अमृत दुनिया सत्य पढ़ंतु सठिक पढ़ंतु पढ़ंतु अमृत दुनिया विरती परे आपण मानको आउथरे स्वागत ओडिशा केन्दुपत्र कर्मचारी संघ तरफ केन्दुपत्र तोलाली श्रमिक और सामयिक कर्मचारी मानक पक्षर पांच दफा दाबी को नहीं ओडिशा एकुष्टी केन्दुपत्र रेंज सम्मुखरे कर्मचारी माने दुई दिन धरी धारणा रे बसिथिले फुलबाणी डिविजन अधीनस्थ सात गोटी रेंज फुलबाणी गोछापड़ा पूर्व गोछापड़ा पश्चिम बालीगुड़ा तुमड़ीबंध दशपल्ला ओ भंजनगर आदि रेंज कार्यालय सम्मुखरे केन्दुपत्र फुलबाणी डिविजन शाखा संपादक सरोज कर्णक नेतृत्व रे कर्मचारी माने धारणा देइथिबा बेले कंधमाल केन्दुपत्र डीएफओ को कार्यालय सम्मुखरे मध्य दुई दिन धरी धारणा देइथिले कर्मचारी मानकर पांच दफा दाबी पूरण निमन्ते पांच दफा दाबी संबलित दाबीपत्र फुलबाणी केन्दुपत्र वनखंड अधिकारी जरिया प्रधान मुख्य वन संरक्षक केन्दुपत्र विभाग ओडिशा भुवनेश्वर को प्रदान करा जाइथिला दाबी गुडीक मध्यरे रही मुख्य शासन सचिव अध्यक्षतारे बसीथिबा कोएलसीसी बैठक रे सीजनल कर्मचारी दरमा ह्रास करा जाई सेमानको दिन मजुरिया भाबे परिगणित करिबा आदेश को प्रत्याहार करा जाउ एवं सरकार निर्देश क्रमे संघर दाबी अनुक्रमे प्रधान मुख्य वन संरक्षक नवंबर 14 तारीख रे देइथिबा प्रस्ताव को 2019 मसिया थारु कार्यकारी करा जाउ रेंज सेक्शन एवं फडी उच्छेद को पुनः गठन करी चालू रखा जाउ एवं दीर्घ 20 वर्षर ऊर्ध समय धरी काम करूथिबा चपरासी मानको 20 क्विंटल पत्र आदाय हेउ नथिबा आळ देखाई उच्छेद करिबा बंद करा जाउ जदि चपरासी बहिष्कार करा जाए ताहले जेउ ऑफिसर बहिष्कार करूछंती लिखित आकार रे सेमानको जण जण करि बहिष्कार आदाय प्रेरण करा जाउ फुलबाणी बनखंड श्रमिक मंगल पांठीर बनखंड अधिकारी अध्यक्षता रे बसीथिबा क्षमता संपन्न बैठक रे 2017-18 मसिहार आवेदन पत्ररु पास होइथिबा तोलाली सीजनल कर्मचारी एवं बंधे श्रमिक समस्त हिताधिकारी
प्राप्य कौनसी कारण नर्दशाई काटी दिया जाउथिबारु सही सहायता शीघ्र प्रदान करा जाउ। तोलारी माने श्रमिक मंगल पांठिरे अंतर्भुक्त हेबा पई उद्दिष्ट करा जाइथिबा 2000 केरी परिवर्ते पूर्व बर्तर 1000 केरी लागू करा जाउ। केन्दुपत्र उपरु जीएसटी को संपूर्ण छाड़ करा जाउ। केन्दुपत्र विक्रय नीति को संशोधन करा जाउ एवं बिक्री न हेबा पई केवल केन्दुपत्र विभाग को दायी करा न जाउ। पत्रर मूल्य निर्धारण करुथिबा वन उन्नयन निगम को मध्य दायी करा जाउ। पांच दफा दाबी गुडी को मध्यरे एही दाबी गुडी को रहिछि। फुलबाणी केन्दुपत्र डीएफओ को कार्यालय सम्मुखरे कर्मचारी माने धारणा दे सरकार मारण नीति विरुद्ध रे स्लोगान देइथिबा बेले फुलबाणी डिविजन शाखा संपादक सरोज कर्ण सरकार दाबी गुडी को पूरण नकले आगामी दिन रे संघ राजरास्ता को ओल्हाइबो एवं बनखंड सम्मुखरे अहोरात्र धारणा देबो बोली गणमाध्यम को सूचना देइथिले। एही धारणा रे सह संपादक उपेन्द्र सामल कोषाध्यक्ष लक्ष्मण कुमार साहू जोग देइथिले। फुलबाणीरू बैद्यनाथ नायकंक रिपोर्ट अमृत टीवी। विश्वनाथ पंडित अमर रॉय, विश्वनाथ पंडित अमर रॉय, विश्वनाथ पंडित अमर रॉय, विश्वनाथ पंडित अमर रॉय। हमर दाबी तुमर दाबी सरकार तुम्हें माने नियो, माने नियो, माने नियो। हमर दाबी ମୋର କର୍ମକର୍ତ୍ତା ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସାରା ଓଡ଼ିଶାର 21ଟା ଡିଭିଜନରେ ଫୁଲବାଣୀ ଡିଭିଜନ ଅନ୍ତର୍ଭୁକ୍ତ ଆମେ ଫୁଲବାଣୀ ଡିଭିଜନର ବି 7ଟା ରେଞ୍ଜରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସାରା ଓଡ଼ିଶାରେ ବି ଚାଲୁ ରହିଛି। ଆଜି ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଧାରଣା ଦିଆଯିବ ଏବଂ ଡିଏଫ୍ଓମାନଙ୍କ ମାଧ୍ୟମରେ ରେଞ୍ଜରମାନଙ୍କ ମାଧ୍ୟମରେ ଆମର ପିସିସିଏଫ୍ଙ୍କ ନିକଟକୁ ଦାବିପତ୍ର ପଠାଯିବ ଏବଂ ଯଦି ସେହି 7 ଦଫା ଦାବି ଆମର ଯାହା ଯାହା ଅଛି ଆମେ ଆପଣମାନଙ୍କୁ ଜଣାଇ ଦେଇଛୁ। ସେହି ଦାବି ଅନୁସାରେ ଯଦି ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନରେ କେନ୍ଦୁପତ୍ର କର୍ମଚାରୀ ସଂଘ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଶ୍ରବଣ ଶକ୍ତି କମ୍ ମାନଙ୍କ ପାଇଁ ଆବଶ୍ୟକୀୟ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପଲବ୍ଧ କରାଇବା ମହତ ସଚେତନତା ନିମନ୍ତେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରବଣ ଦିବସ ମାର୍ଚ୍ଚ 3 ତାରିଖ ଦିନ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେବିକା ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସିଡିଏମ୍ଓ କନ୍ଧମାଳ ଶ୍ରୀମତୀ ପଟ୍ଟନାୟକ ଶ୍ରବଣ ଦିବସ ପାଳନର ଉଦ୍ଦେଶ୍ୟ ଶ୍ରବଣ ଶକ୍ତି କିପରି କମିଯାଉଛି, ଶ୍ରବଣ ଶକ୍ତି କମିଲେ ଆମ ପାଠପଢ଼ାଠାରୁ ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ, ତାର ସଚେତନତା ନିମନ୍ତେ ସୂଚନା ଗଣମାଧ୍ୟମକୁ ଦେଇଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସଚେତନ ନିମନ୍ତେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କଲ୍ୟାଣୀ ମିଶ୍ର ଏକ ସଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ସଭାଯାତ୍ରା ନଗର ପରିକ୍ରମା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେବିକା ତାଲିମ କେନ୍ଦ୍ର ପହଞ୍ଚିଥିଲା। ଉକ୍ତ ର୍ୟାଲି ଶୋଭାଯାତ୍ରା ଉଦ୍ଘାଟନ ବେଳେ ଜିଲ୍ଲା ପ୍ରକଳ୍ପ ପରିଚାଳକ ମନୋରଞ୍ଜନ ସାହୁ, ପ୍ରଜନନ ଶିଶୁ ସ୍ୱାସ୍ଥ୍ୟ ଉପପରିଚାଳକ ଆଶିଷ ମହାନ୍ତି ଉପସ୍ଥିତ ଥିବାବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେବିକା ତାଲିମ କେନ୍ଦ୍ରଠାରେ ଆୟୋଜିତ ସଭାରେ ଜିଲ୍ଲାର ନାସା ଗଳା କର୍ଣ୍ଣରୋଗ ବିଶେଷଜ୍ଞ ଡକ୍ଟର ସସ୍ମିତା ଦେବୀ ଯୋଗ ଦେଇଥିବା ବେଳେ ଅଡିଓଲୋଜିଷ୍ଟ ବସନ୍ତ ପଲେଇ ଯୋଗ ଦେଇ ବିଧିରତା ପ୍ରତିରୋଧର ଉପାୟଗୁଡ଼ିକ ଓ ପ୍ରତିରୋଧ ପାଇଁ ପଦକ୍ଷେପ ବିଷୟରେ ଆଲୋକପାତ କରିଥିବା ବେଳେ କାନ ସଂକ୍ରମଣର କାରଣ, ବଧିରପଣର ନିରାକରଣ ବିଷୟରେ ଉପସ୍ଥିତ ସମସ୍ୟାକୁ ଜଣାଇଥିଲେ। ଜନସଚେତନତା ନିମନ୍ତେ ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁନିବଧିର ସୈଚନ୍ଦନ ମହାନ୍ତି ନାମକ ଯୁବକ ନିଜର ଠାର ଇସାରା ମାଧ୍ୟମରେ ସେ ଜଣେ ମୁକ ବଧିର ହୋଇ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ବାର୍ତ୍ତା ଦେଇଥିବା ବେଳେ କାନର ଯତ୍ନ ନେବାକୁ ଉପସ୍ଥିତ ସଦସ୍ୟଙ୍କୁ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେବିକା, ଛାତ୍ରଛାତ୍ରୀ, ପ୍ରଶିକ୍ଷିକା, ଅଙ୍ଗନବାଡ଼ି କର୍ମୀ, ଆଶା, ମହିଳା ଆରୋଗ୍ୟ ସଦସ୍ୟ ଓ ବିଭିନ୍ନ ଅଣସରକାରୀ ସଂଘ, ସ୍ୱାତି ସେଫ୍ଟି ଚିଲ୍ଡ୍ରେନ୍, କଲ୍ୟାଣୀ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନା, ସ୍ୱାଗତ କାର୍ଯ୍ୟକ୍ରମ, ଧନ୍ୟବାଦ ଅର୍ପଣ ଦେବାଶିଷ ସିଂ କରିଥିବା ବେଳେ ଭାରପ୍ରାପ୍ତ ଅଧିକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ ଅମୃତ ଟିଭି। ବରହମପୁର ସହରର ପ୍ରସିଦ୍ଧ ମା ଏଲମା ଠାକୁରାଣୀଙ୍କ ବାର୍ଷିକ ଝାମିଯାତ୍ରା
ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅତି ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ଯାତ୍ରା ବହୁ ବର୍ଷ ଧରି ପାଳିତ ହୋଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ବହୁ ପୁରାତନ କାଳରୁ ଭକ୍ତଙ୍କ ମୁଆ ଫିଙ୍ଗା, ମୁଣ୍ଡନ, ବେଢ଼ା ପରିକ୍ରମା, ଅଗ୍ନିପୂଜା, ଶ୍ମଶାନ ପୂଜା ଏବଂ କଳସୀ ନୃତ୍ୟ ଆଦିର ପରମ୍ପରା ଅନୁଯାୟୀ ବହୁ ବିଧି ନିୟମ ହୋଇଥିଲା। ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂରଣ କରିବା ସହ ପରିବାର ସଦସ୍ୟଙ୍କୁ ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ଦେଇଥାନ୍ତି। ଆଜିର ଏହି ପବିତ୍ର ଯାତ୍ରାରେ ସହରର ବିଭିନ୍ନ ସଂଗଠନ ତଥା ସମାଜସେବୀ ଅନୁଷ୍ଠାନ ତରଫରୁ ମାଗଣା ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ଖାସ୍ କରି ଲୋକଙ୍କୁ ସଚେତନ କରାଇବା ପାଇଁ ବଳି ପ୍ରଥା, କନ୍ୟାଭ୍ରୂଣ ହତ୍ୟା ଏବଂ ପରିବେଶ ସୁରକ୍ଷା ପାଇଁ ଏକ ଦାସକାଠିଆ ନୃତ୍ୟ ମାଧ୍ୟମରେ ସଚେତନତା ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ଏହି ଯାତ୍ରାରେ ମୁଖ୍ୟ ପୂଜାରୀ ନୀଳମଣି ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ଝାମିଯାତ୍ରାରେ ମନ୍ଦିର ଉନ୍ନୟନ କମିଟି ସମ୍ପାଦକ ଗୌରାଙ୍ଗ ଚୌଧୁରୀ, ଉପଦେଷ୍ଟା ଲଳିତ ମୋହନ ମଙ୍ଗରାଜ, ମଧୁ ରେଡ୍ଡି, ଅସିତ କୁମାର ପଣ୍ଡା, ଅରୁଣ କୁମାର ପଟ୍ଟନାୟକ, ଆଶୁତୋଷ ମହାପାତ୍ର, ଗଣେଶ ପାତ୍ର, ଅନିଲ କୁମାର ଚୌଧୁରୀ, ଶିବପ୍ରସାଦ ସାହୁ, ପିଆର୍ଓ ସୁଦୀପ କୁମାର ସାହୁ, ସନ୍ୟାସୀ ଗୌଡ଼, ନାରାୟଣ ଚୌଧୁରୀ, ନବକିଶୋର ମହାପାତ୍ର, ରବୀନ୍ଦ୍ର ସାହୁ, ସୁରେଶ କୁମାର ସାହୁ, ଦୀପକ ପଣ୍ଡା, ନଳିନୀ ପଣ୍ଡା, ରଞ୍ଜିତ ପଶୁପାଳକ, ଅଜୟ ସାହୁ, ଅଜିତ ପଣ୍ଡା, ସୁଶାନ୍ତ ସାହୁ ପ୍ରମୁଖ ଏହି ଉତ୍ସବରେ ଯୋଗଦାନ କରିଥିଲେ। ବରହମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଅମୃତ ଟିଭି। ଆଜି ହେଉଛି ମା ଏଲମାଙ୍କ ଧାମିଯାତ୍ରା। ଏହା ତ ବହୁ ପୁରାତନ, କିନ୍ତୁ ଗତ ବିଗତ ଦୁଇ ବର୍ଷ ହେବ ଆମେ ନୂତନ କମିଟି ଗଠନ କରି ଏହାକୁ ମହା ଆଡ଼ମ୍ବର ସହ ଧୁମ୍ଧାମ୍ରେ ପାଳନ କରୁଛୁ। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ, ଆପଣ ସ୍ୱାସ୍ଥ୍ୟ ପାଇଁ ଭ୍ରମ୍ୟମାନ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରାଯାଇଛି। ଡକ୍ଟରମାନେ ଆସିକି ଅଛନ୍ତି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ PHD ତରଫରୁ ପାଣି ଏବଂ ଅନ୍ୟାନ୍ୟ ବାଧ୍ୟନ୍ୟ ବ୍ୟକ୍ତିମାନେ ଇନର୍ଭିଲ୍ ତରଫରୁ ମାଗଣା ଆଇସ୍କ୍ରିମ୍ ବଣ୍ଟନ କରାଯାଉଥିଲା। ରବିନୁଡ୍ ଆର୍ମି ତରଫରୁ ଗ୍ଲୁକୋଜ୍ ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ୟାନ୍ୟ ସଂସ୍ଥାମାନେ ବହୁ ସଂସ୍ଥା ଆମମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ 100% ସୁବିଧା କରାଯାଇଛି। ଆମ ପ୍ରଶାସନ ତରଫରୁ ପାଣିର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ଦିଆଯାଇଛି ଓ ଅନ୍ୟାନ୍ୟ ଫ୍ରିରେ ବିଭିନ୍ନ ଜିନିଷ, ଗ୍ଲୁକୋଜ୍, ଆଇସ୍କ୍ରିମ୍ ଓ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇଛି। ଆଜି ପ୍ରାୟ କେତେ ବର୍ଷ ହେଲା ଏ ପ୍ରକାର ଯାତ୍ରା? ଆଜି ପ୍ରାୟ ଶହ ଶହ ବର୍ଷ ହେଲା ପ୍ରାଚୀନ କାଳରୁ ଏଇଟା ହେଇ ଆସୁଛି। ଆଉ ଲୋକଙ୍କର ଭରସା ଅଛି ଯେ ଏହି ଯାତ୍ରାକୁ ଆସି ମାଆଙ୍କର ଦର୍ଶନ କଲେ ବିଭିନ୍ନ ଦେହର ଚର୍ମ ରୋଗ ଭଲ ହେବ। ଏଇଟା ପ୍ରତ୍ୟେକ ବର୍ଷ ଆଜିକୁ 200 ବର୍ଷ ହେଲା ଏ ଝାମି ଏଲମା ଝାମି ଯାତ୍ରା ହେଇ ଆସୁଛି। ନୂତନ ନୂତନ ପର୍ଯ୍ୟାୟ କ'ଣ? ବର୍ତ୍ତମାନ 2 ବର୍ଷ ହେଲା ଆମେ ନୂତନ ଭାବେ ଯୁବକ ଭାବେ ବ୍ରହ୍ମପୁର ସହରର ବରିଷ୍ଠ ନାଗରିକ, ସମାଜସେବୀ, ସାମ୍ବାଦିକ ଆଉ ଆଡ଼ବ ଓକିଲମାନେ ଆଉ ସ୍ୱେଚ୍ଛାସେବୀମାନେ ଆସି ନୂଆ କମିଟି କରି 2 ବର୍ଷ ହେଲା ଯାତ୍ରା ନୂତନ ଭାବେ ଘୋଷଣା କରୁଛୁ। ପ୍ରଶାସନ ପକ୍ଷରୁ କ'ଣ ସବୁ ସୁବିଧା? ପ୍ରଶାସନ ପକ୍ଷରୁ ଆମ ଗୁରୁତ୍ୱ ବହୁତ ସପୋର୍ଟ କରୁଛନ୍ତି। ପ୍ରଶାସନ, ପୋଲିସ ବିଭାଗ ହଉ ଏବଂ ସର୍କଲେଟର ହଉ, ମ୍ୟୁନିସିପାଲିଟି, ସବୁ ଆମକୁ ସପୋର୍ଟ କରୁଛନ୍ତି। ଏ ବର୍ଷ ପୋଲିସ ପ୍ରଶାସନର ବି ବହୁତ ସହଯୋଗ ଆମକୁ କରୁଛନ୍ତି। ଆଉ ଆମର ସ୍ୱେଚ୍ଛାସେବୀ ଭାଇମାନେ କମିଟିର ବି ବହୁତ ଲୋକ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏଇଟା ଯେଉଁମାନେ ରାନ୍ଧୁଛନ୍ତି ସେମାନଙ୍କ ପାଇଁ ବି ପାଣିର ପାନୀୟ ଜଳର ସ୍ୱାସ୍ଥ୍ୟ ପାଇଁ ସବୁ ବନ୍ଦୋବସ୍ତ ଏଥିରୁ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କାକୁ ପ୍ରାଇଭେଟ ୟେସ୍ ବ୍ୟାଙ୍କର ଡିପୋଜିଟ୍କୁ ବିରୋଧ କରି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଶନିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ମହାପ୍ରଭୁଙ୍କ 545 କୋଟି ଟଙ୍କା ପ୍ରାଇଭେଟ ୟେସ୍ ବ୍ୟାଙ୍କରେ ଫିକ୍ସଡ୍ ଡିପୋଜିଟ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ମାତ୍ର ୟେସ୍ ବ୍ୟାଙ୍କ ଏବେ ଦେବାଳିଆ ପରିସ୍ଥିତିରେ ପହଞ୍ଚିଛି, ଯାହାଫଳରେ ମହାପ୍ରଭୁଙ୍କ କୋଟି କୋଟି ଟଙ୍କା ବୁଡ଼ିଯିବାର ଆଶଙ୍କା ଦେଖାଯାଉଛି। ଜାତୀୟ ବ୍ୟାଙ୍କ ଥାଉ ଥାଉ ଟଙ୍କାଗୁଡ଼ିକୁ କାହିଁକି ମନ୍ଦିର ପ୍ରଶାସନ ପ୍ରାଇଭେଟ ବ୍ୟାଙ୍କରେ ରଖିଥିଲା ଓ ଏହା ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଏଥିସହ ମହାପ୍ରଭୁଙ୍କ ଟଙ୍କାକୁ ସୁରକ୍ଷିତ ଭାବେ ଫେରସ୍ତ ନିମନ୍ତେ
ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ବିକ୍ଷୋଭରେ ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ସଭ୍ୟ ଉମାକାନ୍ତ ନାୟକ, ଅଜିତ କୁମାର ମିଶ୍ର, ଦେବପ୍ରସାଦ ସ୍ୱାଇଁ, ସଞ୍ଜୟ କୁମାର ସାହୁ, ବୀରକିଶୋର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଜୟନ୍ତ କୁମାର ଦାସଙ୍କ ସମେତ ବିଜେପିର ନେତା ଓ କର୍ମୀ ଉପସ୍ଥିତ ଥିଲେ। ଆମେ ସମସ୍ତେ ଖବରକାଗଜରୁ ପଢ଼ିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଣ୍ଠି 545 କୋଟି ଟଙ୍କା ଅନେକ ଗୁଡ଼ିଏ ଜାତୀୟକରଣ ବ୍ୟାଙ୍କ ଥିବା ସତ୍ତ୍ୱେ ୟେସ୍ ବ୍ୟାଙ୍କ ଭଳି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖାଯାଗଲା ଏବଂ ରଖିବା ପରେ ବର୍ତ୍ତମାନ ବ୍ୟାଙ୍କର ଅବସ୍ଥା ଦୟନୀୟ। RBI ରିଜର୍ଭ ବ୍ୟାଙ୍କ ତାକୁ ରୋକ ଲଗେଇଛି 50,000 ଟଙ୍କାରୁ ଉର୍ଦ୍ଧ୍ୱ ଉଠାଇ ପାରିବ ନାହିଁ। ଏ କଥା ଶୁଣିଲା ପରେ ଜଗନ୍ନାଥ ପ୍ରେମୀମାନେ ମର୍ମାହତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ପୁରୀ ଶାଖା ଏହାର ପ୍ରତିବାଦ କରୁଛି। ଅତୀତରେ ଏଇଟା ନୂଆ କଥା ନୁହେଁ, ଅତୀତରେ ନାଲକୋରେ ମଧ୍ୟ ଜଣେ ପ୍ରଶାସକ ଟଙ୍କା ଲଗେଇକରି ଜଗନ୍ନାଥଙ୍କର ପାଣ୍ଠି ଲଗେଇ ସେଆଡ଼େ ବୁଡ଼ି ଯାଇଥିଲା, କୋଟି କୋଟି ଟଙ୍କା ଲସ୍ ହୋଇଥିଲା। ଆମେ ପଚାରିବାକୁ ଚାହୁଁଛୁ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳ ସରକାରଙ୍କୁ 545 କୋଟି ଟଙ୍କା କୋଟିଏ ଦୁଇ କୋଟି ନୁହଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା, ହୃଦୟର ଓଡ଼ିଆମାନଙ୍କର ହୃଦୟର ପଇସା, ଆକୁ କ'ଣ ତୁମ ବିଧାନ ମଧ୍ୟରେ ଗୋଟିଏ ପ୍ରାଇଭେଟ ବ୍ୟାଙ୍କରେ ରଖିଦେବେ ସେ? ଏବଂ ଏ 545 କୋଟି ଟଙ୍କା ରଖି ସେଥିରୁ କମିଶନ ଖାଇଛନ୍ତି ନା ନାହିଁ, ଏହାର CBI ତଦନ୍ତ ହେଉ ତୁରନ୍ତ, ଏବଂ କେନ୍ଦ୍ର ରାଜ୍ୟ ସାଙ୍ଗରେ କଥାବାର୍ତ୍ତା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କାକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ଏ ଓଡ଼ିଆ ଜାତି ଚାହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଜାତି ତରଫରୁ ଏ ଡିମାଣ୍ଡ ଉପସ୍ଥାପନ କରୁଛି। ଆମର ମୁଖ୍ୟ ଦାବି ହେଉଛି ଟଙ୍କା ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରି କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା କରି ଫେରାଇ ଆଣିବା ପାଇଁ ଉଦ୍ୟମ କରନ୍ତୁ। 1 ନମ୍ବର ଦାବି, ସରକାର କହିବେ ଆଜି ଦିନରେ ଉଠାଇ ପାରିବେ କି? ମୁଁ ପଚାରିବା ପାଇଁ ଚାହେଁ, ଆଜି ଦିନରେ RBI ଖୋଦ RBI 50,000 ଟଙ୍କାରୁ ଉର୍ଦ୍ଧ୍ୱ ଉଠାଇ ପାରିବେ ନାହିଁ? ମୁଁ ପ୍ରଶାସକଙ୍କୁ ମାନିବି, ତାଙ୍କ ଚପଲ ସିଲେଇ କରିବି, ଯଦି ଆଜି ଦିନରେ ସେ 5 ଲକ୍ଷ 10 ଲକ୍ଷ ଗୋଟିଏ କୋଟି ଟଙ୍କା ଯଦି ଉଠାଇ ଦେବେ ତାହେଲେ ମୁଁ ଜାଣିବି ପ୍ରଶାସକ ସର୍ବଶକ୍ତିମାନ, ତାଙ୍କର କିଛି ଅଧିକାର ନାହିଁ। ଯଦି ଆମେ ଦାବି କରୁଛୁ ଏଥିରେ ଯିଏ ମୁଖ୍ୟ ଅଧିକାରୀ ସେ କିଭଳି ନିଷ୍ପତ୍ତି ନେଲେ, ଆମର ଯେଉଁ ମ୍ୟାନେଜମେଣ୍ଟ ପରିଚାଳନା କମିଟି ତାର ସମ୍ମତି ନେଇଥିଲେ କି ନାହିଁ, ଯଦି ସମ୍ମତି ନେଇନଥିଲେ ତାହେଲେ କ'ଣ ପାଇଁ ଏତେ ଗୁଡ଼ିଏ ଟଙ୍କା ଆଇନ ମନ୍ତ୍ରୀଙ୍କର ବିନା ଅନୁମତିରେ ଡିପୋଜିଟ୍ କରିଥିଲେ କି ନାହିଁ? ନାଇଁ, ବ୍ୟାଙ୍କ ତ ବୁଡ଼ିଯିବ, ବ୍ୟାଙ୍କ ଡିପୋଜିଟ୍ ତମେ ଚାବିଟେ କରିଦ, ସେ ତ ବାକ୍ସ ଧରି ପଳେଇଲେଣି, ବାକ୍ସ ଦଳ ହାତରେ, ବର୍ତ୍ତମାନ ଚାବି ତୁମ ହାତରେ, ତାର ମୂଲ୍ୟ କ'ଣ ଅଛି? ଏଥିରେ ଅତୀତରେ ମଧ୍ୟ ନାଲକୋରେ ସେୟାର କିଣି ଜଣେ ପ୍ରଶାସକ ଦଲାଲ ଖାଇଥିଲେ। ତେଣୁ ଷ୍ଟେଟ୍ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡିଆନ୍ ବ୍ୟାଙ୍କ 38 ଜାତୀୟକରଣ ବ୍ୟାଙ୍କ ଥିବା ସତ୍ତ୍ୱେ ୟେସ୍ ବ୍ୟାଙ୍କ ଭଳି 2004 ଯେଉଁଟା ତିଆରି ହେଇଛି ସେ ବ୍ୟାଙ୍କରେ 545 କୋଟି ଟଙ୍କା ରଖିବା ପାଇଁ ତୁମର ସାହସ କେମିତି ହେଲା? ହୋଟେଲ ସାଗର ତରଙ୍ଗ ରେସିଡେନ୍ସିର ନିର୍ଦ୍ଦେଶକ ବିଭୁଦତ୍ତ ସୁବୁଦ୍ଧି ଓ ମାନସୀ ସୁବୁଦ୍ଧିଙ୍କ 26ତମ ବିବାହ ବାର୍ଷିକୀ ଅବସରରେ ସାମାଜିକ ଅନୁଷ୍ଠାନ ସମର୍ପଣ ପକ୍ଷରୁ ଗୁରୁବାର ଦିନ ହୋଟେଲ ସାଗର ତରଙ୍ଗ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସୁବୁଦ୍ଧି ଦମ୍ପତି ରକ୍ତଦାନ କରି ଶିବିରର ଉଦ୍ଘାଟନ କରିଥିଲେ, ପରେ ସୁବୁଦ୍ଧି ପରିବାରର ଅନ୍ୟ ସଦସ୍ୟ ଏବଂ ରକ୍ତଦାତାମାନଙ୍କ ପକ୍ଷରୁ ରକ୍ତଦାନ କରାଯାଇଥିଲା। ଏହି ଅବସରରେ ଜାତୀୟ ରକ୍ତଦାତା ମହାସମାବେଶ ଉତ୍ସବ କମିଟି ଅଧ୍ୟକ୍ଷ ଶିବନାରାୟଣ ସେନାପତି, ପିଙ୍କ ପାଣିର ପରିଚାଳନା ନିର୍ଦ୍ଦେଶକ ବିଭୁପ୍ରସାଦ ସାହୁଙ୍କୁ ରକ୍ତବୀର ସମ୍ମାନ ପ୍ରଦାନ କରାଯାଇଥିଲା। ରକ୍ତଦାନ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ପ୍ରଫେସର ଅଭିମନ୍ୟୁ ଭୂୟାଁ, ସଂଗଠକ ବଦ୍ରି ମିଶ୍ର, ସଂଯୋଜିକା ଜୟନ୍ତୀ ମହାପାତ୍ର, ବିଶ୍ୱନାଥ ମହାପାତ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଗୋବିନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୌମ୍ୟରଞ୍ଜନ ପାତ୍ର, ଶୁଭେନ୍ଦୁ ସାମନ୍ତରାୟ, କେଦାରନାଥ ମହାପାତ୍ର, ସତ୍ୟ ପାତ୍ର, ମାଧବ ସୁବୁଦ୍ଧି, ରୀନା ପ୍ରଧାନ, ପ୍ରିୟଙ୍କା ପାତ୍ର ଏବଂ ରଶ୍ମିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବିଶାଳ ରକ୍ତଦାନ ଉତ୍ସବ କରାଯାଉଛି ବା ଉତ୍ସବ କହୁଛି ମୁଁ ଏଇଥିପାଇଁ, ଆଜି ହେଉଛି ମୋର 26ତମ ବିବାହ ବାର୍ଷିକୀ ଉତ୍ସବ, ତେଣୁକରି ଏକୁ ଆମେ ଗୋଟେ ସମର୍ପଣର ଯେଉଁ ଚିନ୍ତାଧାରା ରହିଛି ସମର୍ପଣ ଭାବ, ମୁଁ ତା'ର ଜଣେ ସଦସ୍ୟ ମାତ୍ର ସମର୍ପଣର। 25ତମ ବିବାହ ବାର୍ଷିକୀ ଅବସରରେ ଆମେ ଏଇ ରକ୍ତଦାନ ଶିବିର କରିଥିଲୁ ଏବଂ ବିଗତ ବର୍ଷ 82 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ ଏବଂ ଆଜି ମଧ୍ୟ ଯେହେତୁ 26ତମ ବିବାହ ବାର୍ଷିକୀ, ମୁଁ ମଧ୍ୟ 3 ମାସ ପୂର୍ବରୁ
ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲି ଯେ ଆମେ ସେମିତି 5 ତାରିଖ ଦିନ କରିବା, March 5 ତାରିଖ 26ତମ ବିବାହ ବାର୍ଷିକୀ ଅବସରରେ ଆଜି ମଧ୍ୟ ସମର୍ପଣ ସମ୍ପୂର୍ଣ୍ଣ ସହଯୋଗ ସହିତ ମୋର ବ୍ୟକ୍ତିଗତ ଅନୁରୋଧକୁ ରକ୍ଷା କରି ଆଜି ଯେଉଁ ବିଶାଳ ରକ୍ତଦାନ ଶିବିରର ଚେଷ୍ଟା କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁମାନେ ଆଜି ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି ରକ୍ତ ଦେବାଙ୍କୁ, ତାଙ୍କୁ ମଧ୍ୟ ମୋର ଅନୁରୋଧ, ଏମିତି ତାଙ୍କର ଆମର ଅନୁରୋଧକୁ ସେ ରକ୍ଷା କରି ଆସୁଥାନ୍ତୁ। ରକ୍ତର ବିନିମୟରେ ଯେଉଁ ଆମେ ଗୋଟିଏ ରୋଗୀକି ବଞ୍ଚାଇ ପାରୁଛୁ, ଏହା ମୋର ଉଦ୍ଦେଶ୍ୟ। ସମାଜକୁ ମୁଁ ଗୋଟିଏ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତଙ୍କର ନିଜ ନିଜର ଶୁଭ ଦିନରେ, ଶ୍ରାଦ୍ଧରେ ହେଉ, ବାପା ମାଆଙ୍କର ନିଜର ଜନ୍ମଦିନରେ ହେଉ, ବିବାହ ବାର୍ଷିକୀରେ ହେଉ, ଏ ପ୍ରକାର କାର୍ଯ୍ୟକ୍ରମ କରି ସମାଜରେ ଗୋଟିଏ ନୂତନ ମାଇଲଖୁଣ୍ଟ ତିଆରି କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି, ଆସନ୍ତାକାଲି ଠିକ ଏହି ସମୟରେ ଏହି ଚ୍ୟାନେଲରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।